ମୁଁ ଶ୍ରୀମତୀ ପୁଷ୍ପାଞ୍ଜଳି ବିଶୋଇ ଲକ୍ଷ୍ମୀନୃସିଂହ ସାହି 14 ନମ୍ବର ଗଳିସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟାମନ୍ଦିରର ଆଚାର୍ଯ୍ୟ। ଆଜିର ମୋର ଏହି କାଳାଂଶଟି ସପ୍ତମ ଶ୍ରେଣୀର ଶିଶୁ ଭାଇ ଭଉଣୀଙ୍କ ଲାଗି ଉଦ୍ଦିଷ୍ଟ। ପିଲାମାନେ, ଆଜିର ଏହି କାଳାଂଶରେ ଆମେ ଭକ୍ତକବି ମଧୁସୂଦନ ରାଓଙ୍କ ଦ୍ୱାରା ରଚିତ ରାମାୟଣ କଥା ଗଦ୍ୟ ବିଷୟରେ ପଢ଼ିବା। ପିଲାମାନେ, ଆମେ ପୂର୍ବ କାଳାଂଶରେ ପଢ଼ିଥିଲେ ଯେ ପ୍ରଭୁ ରାମଚନ୍ଦ୍ର, ମାତା ସୀତା ଏବଂ ଲକ୍ଷ୍ମଣ କିଭଳି 14 ବର୍ଷ ବନବାସ ଗମନ କରିଥିଲେ ଏବଂ ଏହି ବନବାସ କାଳରେ ଥିବା ସମୟରେ ପଞ୍ଚବଟି ବନରୁ ଦୁର୍ମତି ରାବଣ କ'ଣ କରିଛି ନା ମାତା ସୀତାଙ୍କୁ ଅପହରଣ କରି ନେଇଯାଇଛି ଏବଂ ଅଶୋକ ବନରେ ତାଙ୍କୁ ରଖି ନିଜର ରାଣୀ କରିବା ନିମନ୍ତେ ପ୍ରଲୋଭନ ଦେଖାଇଛି। କିନ୍ତୁ ମହାସତୀ ସୀତା ତାର ପ୍ରଲୋଭନରେ କୌଣସି ପ୍ରକାରେ ଭୁଲି ଯାଇନଥିଲେ ଏବଂ ହୃଦୟ ମଧ୍ୟରେ ସର୍ବଦା ରାମଙ୍କୁ ସ୍ମରଣ କରି ସେ ଭୀଷଣ ରାକ୍ଷସ ପୁରୀରେ ଦିନଯାପନ କରିଥିଲେ। ଏପଟେ ପ୍ରଭୁ ରାମଚନ୍ଦ୍ର କୌଣସିଠାରେ ମଧ୍ୟ ମାତା ସୀତାଙ୍କର ସନ୍ଧାନ ନ ପାଇ ଶେଷରେ କିସ୍କିନ୍ଧିଆର ରାଜା ସୁଗ୍ରୀବଙ୍କ ସହ ମିତ୍ରତା ସ୍ଥାପନ କରିଥିଲେ ଏବଂ ତାଙ୍କ ଅନୁଚରମାନଙ୍କୁ ଦେଶ ଦେଶାନ୍ତରକୁ ସୀତାଙ୍କର ସନ୍ଧାନାର୍ଥେ ପଠାଇଲେ। ସେହି ଅନୁଚରମାନଙ୍କ ମଧ୍ୟରୁ ବୀର ହନୁମାନ ଲଙ୍କାଗଡ଼ରେ ଥିବାର, ମାତା ସୀତା ଲଙ୍କାଗଡ଼ରେ ଥିବାର ଖବର ଆଣି ରାମଚନ୍ଦ୍ରଙ୍କୁ ପ୍ରଦାନ କରିଛନ୍ତି, ଯାହାଫଳରେ ପରବର୍ତ୍ତୀ କାଳରେ ପ୍ରଭୁ ରାମଚନ୍ଦ୍ର ସୁଗ୍ରୀବ ତଥା ତାଙ୍କ ଅନୁଚରମାନଙ୍କ ସହ ସମୁଦ୍ରରେ ସେତୁବନ୍ଧ ବାନ୍ଧି ଲଙ୍କାଗଡ଼କୁ ଅବରୋଧ କରିଛନ୍ତି। ରାମଚନ୍ଦ୍ର ଓ ରାବଣଙ୍କର ଭୀଷଣ ଯୁଦ୍ଧ ହୋଇଛି ଏବଂ ଯେଉଁ ଯୁଦ୍ଧରେ ରାବଣର ବିଖ୍ୟାତ ବୀରପୁତ୍ର ଇନ୍ଦ୍ରଜିତଙ୍କ ଭଳି ମହାମହାବୀରମାନେ ବିନଷ୍ଟ ହୋଇଛନ୍ତି, ଶେଷରେ ରାବଣ ମଧ୍ୟ ରାମଚନ୍ଦ୍ରଙ୍କ ହାତରେ ବିନାଶପ୍ରାପ୍ତ ହୋଇଛି ଏବଂ ପ୍ରଭୁ ରାମଚନ୍ଦ୍ର ମାତା ସୀତାଙ୍କୁ ଉଦ୍ଧାର କରିପାରିଛନ୍ତି। ପିଲାମାନେ, ଆଜି ଆମେ ତା ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ରାମ ଓ ଲକ୍ଷ୍ମଣ ସୀତାଙ୍କୁ ଘେନି ଅଯୋଧ୍ୟା ପ୍ରତ୍ୟାଗମନ କଲେ। ସେମାନଙ୍କ ପ୍ରତ୍ୟାଗମନରେ ପୁରବାସୀମାନେ ଆନନ୍ଦ ଉତ୍ସବ କରିବାକୁ ଲାଗିଲେ। ଭରତ ଶତ୍ରୁଘ୍ନ ମହା ଆନନ୍ଦରେ ରାମ ସୀତାଙ୍କୁ ଅଭ୍ୟର୍ଥନା କରି ଗୃହକୁ ଘେନିଗଲେ। କୌଶଲ୍ୟା ସୁମିତ୍ରାଙ୍କର ଚକ୍ଷୁ ଆନନ୍ଦରେ ଅଶ୍ରୁ ବର୍ଷଣ କରିବାକୁ ଲାଗିଲା। କୈକେ ରାମଙ୍କ ପ୍ରତି ନିଜର ଦୁର୍ବ୍ୟବହାର ବିଷୟ ସ୍ମରଣ କରି ଲଜ୍ଜିତ ହୋଇ ରହିଥିଲେ। ରାମ ସେ ସମସ୍ତ ଭୁଲି ଯାଇ ତାହାଙ୍କ ପାଦ ବନ୍ଦନା କରି ଯଥୋଚିତ ଭକ୍ତି ପ୍ରକାଶ କଲେ। ରାମ ରାଜ୍ୟଭାର ଗ୍ରହଣ କରି ପ୍ରଜାମାନଙ୍କୁ ପରମ ସୁଖରେ ପାଳନ କଲେ। ଏହିପରି କିଛି ଦିନ ଗତ ହେଲା ଉତ୍ତାରୁ ଦିନେ ରାମ ଶୁଣିଲେ ଯେ ସୀତାଦେବୀ ରାବଣ ଗୃହରେ ଥିଲେ ବୋଲି ପ୍ରଜାମାନେ ତାହାଙ୍କର ନିନ୍ଦା କରୁଛନ୍ତି। ରାମ ଓ ଲକ୍ଷ୍ମଣ କ'ଣ କଲେ ନା ମାତା ସୀତାଙ୍କୁ ଘେନି ଅଯୋଧ୍ୟା ପ୍ରତ୍ୟାଗମନ କଲେ। ପ୍ରତ୍ୟାଗମନ ପିଲାମାନେ ଯାହାର ସନ୍ଧି ବିଚ୍ଛେଦ ହେବ, ପ୍ରତିଯୁକ୍ତ ଆଗମନ, ପ୍ରତିଯୁକ୍ତ ଆଗମନ, ଆଗମନ ମାନେ ଆସିବା, ପ୍ରତ୍ୟାଗମନ ମାନେ ଫେରିବା। ରାମ ଲକ୍ଷ୍ମଣ ଓ ସୀତାଙ୍କୁ ଧରି ସାଙ୍ଗରେ ଧରି କ'ଣ କଲେ ନା ଅଯୋଧ୍ୟାକୁ ଫେରି ଆସିଲେ। ସେମାନଙ୍କ ପ୍ରତ୍ୟାଗମନରେ, ସେମାନଙ୍କ ଫେରିବାରେ ପୁରବାସୀମାନେ, ପୁରବାସୀମାନେ ଅର୍ଥାତ୍ ନଗରବାସୀମାନେ, ଅଯୋଧ୍ୟା ନଗରର ବାସିନ୍ଦାମାନେ କ'ଣ କଲେ ନା ଆନନ୍ଦରେ ଉତ୍ସବ କରିବାକୁ ଲାଗିଲେ। ସେମାନଙ୍କର ପ୍ରିୟତମ ରାଜା ତାଙ୍କ ପାଖକୁ ଫେରି ଆସୁଛନ୍ତି। ଭରତ ଓ ଶତ୍ରୁଘ୍ନ ମହା ଆନନ୍ଦରେ କ'ଣ କଲେ ନା ରାମ ଓ ସୀତାଙ୍କୁ ଅଭ୍ୟର୍ଥନା କରି ଗୃହକୁ ପାଛୋଟି ନେଲେ। କୌଶଲ୍ୟା ଓ ସୁମିତ୍ରାଙ୍କର ଚକ୍ଷୁ ଆନନ୍ଦରେ ଅଶ୍ରୁ ବର୍ଷଣ କରିବାକୁ ଲାଗିଲା। ସେମାନେ ଦୀର୍ଘ ଦିନ ପରେ ନିଜ ପୁତ୍ରମାନଙ୍କ ପାଖରେ ଫେରିପାଇଥିବାରୁ ଆନନ୍ଦରେ ଅଧୀର ହୋଇପଡ଼ିଲେ। କହିକି ରାମଙ୍କ ପ୍ରତି ନିଜର ଦୁର୍ବ୍ୟବହାର, ଯାହାର ସନ୍ଧି ବିଚ୍ଛେଦ କଲେ ହେବ ପିଲାମାନେ, ଦୁଃଯୁକ୍ତ ବ୍ୟବହାର, ଦୁର୍ବ୍ୟବହାର, କହିକି କ'ଣ କଲେ ନା ରାମଙ୍କ ପ୍ରତି ପୂର୍ବକାଳରେ ଯେଉଁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ, ତାହା ଯେଉଁ ଚତୁର୍ଦ୍ଦଶ ବର୍ଷ ନିମନ୍ତେ ଯେଉଁ ବନକୁ ପ୍ରେରଣ କରିଥିଲେ, ସେହି ବିଷୟ ସ୍ମରଣ କରି ଲଜ୍ଜିତ ହୋଇକି ରହିଥିଲେ। କିନ୍ତୁ ରାମ କ'ଣ କଲେ ନା ସେ ସମସ୍ତ ଭୁଲି ଯାଇ ତାଙ୍କର ପାଦ ବନ୍ଦନା କରିଥିଲେ, ତାଙ୍କର ପାଦ ପୂଜା କରିଥିଲେ ଏବଂ ଯଥୋଚିତ, ଯାହାର ସନ୍ଧି ବିଚ୍ଛେଦ କଲେ ହେବ, ଯଥା ଯୁକ୍ତ ଉଚିତ, ଯାହା କରିବା ଉଚିତ, ଯଥୋଚିତ ଭକ୍ତି ପ୍ରକାଶ କଲେ କୈକେୟୀଙ୍କ ପ୍ରତି। ରାମ ତାପରେ କ'ଣ କରୁଛନ୍ତି ନା ରାମ ରାଜ୍ୟଭାର ଗ୍ରହଣ କରିକି ପ୍ରଜାମାନଙ୍କୁ ଖୁବ୍ ସୁଖରେ ପୁତ୍ର ତୁଲ୍ୟ ପାଳନ କରିବାକୁ ଲାଗିଲେ।
ଏହିପରି କିଛି ଦିନ ଗଲା। ଏହିପରି କିଛି ଦିନ ଗଲା ଉତ୍ତାରୁ ଦିନେ ରାମ ଶୁଣିବାକୁ ପାଇଲେ ଯେ ସୀତା ଦେବୀ ରାବଣ ଗୃହରେ ଥିଲେ ବୋଲି ପ୍ରଜାମାନେ ତାଙ୍କର ନିନ୍ଦା କରୁଛନ୍ତି। ଏକଥା ଶୁଣି ରାମ ଖୁବ୍ ବ୍ୟଥିତ ହୋଇ ପଡ଼ିଲେ, ବ୍ୟଥିତ ଅର୍ଥାତ୍ ଦୁଃଖିତ ହୋଇ ପଡ଼ିଲେ। ସେ ଜାଣିଥିଲେ ଯେ ସୀତାଙ୍କର ଚରିତ୍ର ନିଷ୍କଳଙ୍କ ଅଟେ, ତଥାପି ପ୍ରଜାରଞ୍ଜନ କରିବା ରାଜାଙ୍କର ଧର୍ମ। ଏହା ବିଚାରି ସେ ନିଜର ସୁଖ ଶାନ୍ତି ବିସର୍ଜନ କରି ଅନ୍ତଃସତ୍ତ୍ୱା ସୀତାଙ୍କୁ ବର୍ଜନ କଲେ। ଲକ୍ଷ୍ମଣ ଭ୍ରାତାଙ୍କ ଆଦେଶରେ ସୀତାଙ୍କୁ ସଙ୍ଗରେ ଘେନି ମହର୍ଷି ବାଲ୍ମୀକିଙ୍କ ତପୋବନରେ ରଖି ଆସିଲେ। ପିଲାମାନେ, ରାମଚନ୍ଦ୍ର ଥିଲେ ଜଣେ ପ୍ରଜାନୁରଞ୍ଜକ ରାଜା। ସେ ପ୍ରଜାମାନଙ୍କ ହିତ ନିମନ୍ତେ ସମସ୍ତ କର୍ମ କରୁଥିଲେ, ପ୍ରଜାମାନଙ୍କୁ ନିଜ ପୁତ୍ର ତୁଲ୍ୟ ସ୍ନେହରେ ପାଳନ କରୁଥିଲେ। ତେଣୁ ଯେତେବେଳେ ସେ ଶୁଣିବାକୁ ପାଇଲେ ଯେ ସୀତା ଦେବୀ ରାବଣ ଗୃହରେ ଥିଲେ ବୋଲି ପ୍ରଜାମାନେ ତାଙ୍କର ନିନ୍ଦା କରୁଛନ୍ତି, ଏହା ଶୁଣିକି ତାଙ୍କ ହୃଦୟ ଦୁଃଖରେ ଭାଙ୍ଗି ପଡ଼ିଲା। କାହିଁକି ନା ସେ ଜାଣିଥିଲେ ଯେ ସୀତା ଦେବୀ ନିଷ୍କଳଙ୍କ ଅଟନ୍ତି, ତଥାପି ଯେହେତୁ ସେ ଜଣେ ରାଜା ଏବଂ ଜଣେ ରାଜା ହିସାବରେ ପ୍ରଜାମାନଙ୍କୁ ଖୁସିରେ ରଖିବା ହେଉଛି ରାଜାଙ୍କର ଧର୍ମ। ଏଣୁ ଏହା ବିଚାର କରି, ନିଜର ରାଜଧର୍ମ କଥା ବିଚାର କରି ସେ କ'ଣ କଲେ ନା ନିଜର ସୁଖ ଶାନ୍ତି ସବୁକିଛିକୁ ତ୍ୟାଗ କରିଦେଇ ସେ ଅନ୍ତଃସତ୍ତ୍ୱା ସୀତାଙ୍କୁ, ଅର୍ଥ ଯେତେବେଳେ ସେ ସୀତାଙ୍କୁ ବର୍ଜନ କଲେ ସେ ସମୟରେ ସୀତା ଦେବୀ ଗର୍ଭବତୀ ଥିଲେ, ଅନ୍ତଃସତ୍ତ୍ୱା ସୀତାଙ୍କୁ ସେ କ'ଣ କଲେ ନା ବର୍ଜନ କଲେ, ଛାଡ଼ିଦେଲେ। ଲକ୍ଷ୍ମଣ ଭାଇଙ୍କ ଆଦେଶରେ ତାଙ୍କୁ ନେଇ, ମାତା ସୀତାଙ୍କୁ ନେଇ କେଉଁଠି ଛାଡ଼ି ଆସିଲେ ନା ମହର୍ଷି ବାଲ୍ମୀକିଙ୍କ ତପୋବନରେ, ଅର୍ଥ ତାଙ୍କ କୁଟୀରରେ ଛାଡ଼ି ଆସିଲେ। ମହର୍ଷି ସୀତାଙ୍କୁ ନିଜ କନ୍ୟା ତୁଲ୍ୟ ସ୍ନେହରେ ପାଳନ କଲେ। ବାଲ୍ମୀକି ମୁନିଙ୍କ ଆଶ୍ରମରେ ସୀତାଙ୍କର ଯମଜ ପୁତ୍ର ଜାତ ହେଲେ। ମହର୍ଷି କ'ଣ କଲେ ନା ସୀତାଙ୍କୁ ନିଜ ପାଖରେ ନିଜ କନ୍ୟା ତୁଲ୍ୟ, ନିଜ ପୁତ୍ରୀ ତୁଲ୍ୟ ପାଳନ କଲେ, ନିଜ ଝିଅ ଭଳିଆ ପାଳନ କଲେ ସ୍ନେହରେ। ବାଲ୍ମୀକି ମୁନିଙ୍କ ଆଶ୍ରମରେ ସୀତାଙ୍କର ଦୁଇଟି ଯାଆଁଳା ପୁତ୍ର ଜନ୍ମ ହେଲେ। ବାଲ୍ମୀକି ଯେଉଁ ଦୁଇ ଶିଶୁଙ୍କର ନାମ କୁଶ ଆଉ ଲବ ବୋଲି ଦେଲେ। ସେମାନଙ୍କୁ ଧନୁର୍ବିଦ୍ୟା ଆଉ ରାଜଧର୍ମ ବିଷୟରେ ଶିଖେଇ ରାମ ଓ ସୀତାଙ୍କ ବିଷୟରେ ମହାକାବ୍ୟ ରଚନା କରି ସେମାନଙ୍କୁ ଗାଇବାକୁ ଶିଖାଇଲେ। ପିଲାମାନେ, ତୁମମାନେ ତ ଜାଣିଛ ସଂସ୍କୃତ ଭାଷାରେ ପ୍ରଥମ ରାମାୟଣ ମହର୍ଷି ବାଲ୍ମୀକି ହିଁ ରଚନା କରିଥିଲେ। ସେ କ'ଣ କଲେ, ଯେତେବେଳେ ତାଙ୍କ ଆଶ୍ରମରେ ମାତା ସୀତା କୁଶ ଓ ଲବ ନାମରେ ଦୁଇ ଯମଜ ପୁତ୍ରଙ୍କୁ ଜନ୍ମ ଦେଲେ, ସେହି ଦୁଇ ଯମଜ ପୁତ୍ରଙ୍କୁ ମହର୍ଷି ବାଲ୍ମୀକି କ'ଣ କଲେ ନା ରାମ ଓ ସୀତାଙ୍କ ବିଷୟରେ ରାମାୟଣ ନାମକ ମହାକାବ୍ୟ ରଚନା କରି ତାଙ୍କୁ ଗାଇବାକୁ ଶିଖାଇଲେ। ତଦନନ୍ତର, ଯାହାର ସନ୍ଧି ବିଚ୍ଛେଦ କଲେ ହେବ ତ ଯୁକ୍ତ ଅନନ୍ତ, ତାପରେ ତଦନନ୍ତର ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରିବାକୁ ସଂକଳ୍ପ କଲେ। ଧର୍ମପତ୍ନୀ ବିନା ଏହି ଯଜ୍ଞ ସାଧିତ ହୁଏ ନାହିଁ ବୋଲି ତାହାଙ୍କର ପାତ୍ର ମିତ୍ରମାନେ ଦ୍ୱିତୀୟବାର ବିବାହ କରିବା ନିମିତ୍ତ ବାରମ୍ବାର ଅନୁରୋଧ କରିଥିଲେ। କିନ୍ତୁ ରାମଚନ୍ଦ୍ର ଦ୍ୱିତୀୟ ଦ୍ୱାର ପରିଗ୍ରହ ନ କରି ସୀତାଙ୍କର ସ୍ୱର୍ଣ୍ଣମୟ ମୂର୍ତ୍ତି ଗଠନ କରି ଯଜ୍ଞାନୁଷ୍ଠାନ ଆରମ୍ଭ କଲେ। ତଦନନ୍ତର, ତତ୍ ଯୁକ୍ତ ଅନନ୍ତର, ମାନେ ତାହାପରେ ପ୍ରଭୁ ରାମଚନ୍ଦ୍ର କ'ଣ କଲେ ନା ଏକ ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରିବା ପାଇଁ ସଂକଳ୍ପ କଲେ ବା ପ୍ରତିଜ୍ଞା କଲେ। କିନ୍ତୁ ଧର୍ମପତ୍ନୀ ବିନା ଏହି ଯଜ୍ଞ ସାଧିତ ହୋଇପାରିବ ନାହିଁ ବୋଲି ତାଙ୍କ ପାତ୍ର ମିତ୍ରମାନେ ତାଙ୍କୁ କ'ଣ କଲେ ନା ଦ୍ୱିତୀୟବାର ବିବାହ କରିବା ପାଇଁ ପରାମର୍ଶ ଦେଲେ। ଯେହେତୁ ପ୍ରଭୁ ରାମଚନ୍ଦ୍ର ତାଙ୍କ ଜୀବନରେ ଏକ ପତ୍ନୀ ବ୍ରତ ଗ୍ରହଣ କରିଥିଲେ, ସୀତାଙ୍କ ବ୍ୟତୀତ ଆଉ କାହାକୁ ବିବାହ କରିବେ ନାହିଁ ବୋଲି ମନରେ ସ୍ଥିର କରିଥିଲେ, ତେଣୁ ଯେତେବେଳେ ସେ ଜାଣିଲେ ଯେ ଅଶ୍ୱମେଧ ଯଜ୍ଞ ଧର୍ମପତ୍ନୀ କୌଣସି ଯଜ୍ଞ କର୍ମ ଧର୍ମପତ୍ନୀ ବିନା ସାଧିତ ହୁଏ ନାହିଁ, ତେଣୁ ଏହି ଯଜ୍ଞ ଅନୁଷ୍ଠାନ କରିବାକୁ ହେଲେ ତାଙ୍କୁ ନିଶ୍ଚିତ ରୂପେ ଦ୍ୱିତୀୟ ବିବାହ କରିବାକୁ ପଡ଼ିବ, ଏହା ସ୍ଥିର କରି ସେ କ'ଣ କଲେ ନା ସୀତାଙ୍କ ବ୍ୟତୀତ ଯେହେତୁ ସେ ଅନ୍ୟ କୌଣସି ପତ୍ନୀ ଗ୍ରହଣ କରିବେ ନାହିଁ ବୋଲି ମନରେ ସ୍ଥିର କରିସାରିଥିଲେ ସେ କ'ଣ କଲେ ନା ଯେତେ ପାତ୍ର ମିତ୍ରମାନେ ତାଙ୍କୁ ଦ୍ୱିତୀୟବାର ବିବାହ କରିବା ପାଇଁ ପରାମର୍ଶ ଦେଲେ ସୁଦ୍ଧା ସେ ଦ୍ୱିତୀୟବାର କୌଣସି ଦ୍ୱାର ପରିଗ୍ରହ ନ କରି ଦ୍ୱାର ଅର୍ଥାତ୍ ସ୍ତ୍ରୀ, ପରିଗ୍ରହ ଅର୍ଥାତ୍ ଗ୍ରହଣ ବା ବିବାହ, ଦ୍ୱିତୀୟ ସ୍ତ୍ରୀକୁ ବିବାହ ନ କରି ସେ କ'ଣ କଲେ ନା ସୀତାଙ୍କର ଏକ ସ୍ୱର୍ଣ୍ଣମୟୀ ମୂର୍ତ୍ତି, ଅର୍ଥ ସୁନାରେ
ସୀତାଙ୍କର ଏକ ପ୍ରତିମା ନିର୍ମାଣ କରି ତାଙ୍କ ପାଖରେ ରଖି ଯଜ୍ଞାନୁଷ୍ଠାନ ଆରମ୍ଭ କଲେ। ପିଲାମାନେ ଆମେ ପରବର୍ତ୍ତୀ କାଳାଂଶରେ ତା ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ଆଜି ପାଇଁ ରହୁଛି।